हेलो है नमस्कार जय जगन्नाथ सांग मैंने केमी अच्छा आशा करছি ଆପଣମାନେ ବହୁତ ଭଲରେ ଥାନ୍ତୁ ଖୁସିରେ ଥାନ୍ତୁ ଆଉ ମୁଁ ବି ଦେଖନ୍ତୁ ସାଙ୍ଗମାନେ ଆଜିର ଗୋଟେ ଟପିକଟା ଆଣିମି କିଛି କଥା ଆପଣଙ୍କ ଦ୍ୱାରା ସେୟାର କରିମି ମୋ ବିଷୟରେ କିଛି ଟପିକଟା ଆଉ କିଛି ରୂପା ପିଣ୍ଟୁ ବିଷୟରେ ଟପିକଟା ଆଣିମି କାହିଁକି ନା ମୁଁ ଯେତେବେଳେ ପୁରୁଣା ଚ୍ୟାନେଲଟା ଖୋଲିଥିଲି ଭିଡ଼ିଓର ସପୋର୍ଟ କରିବା ମାଗିବା ପାଇଁ ମୁଁ ପିଣ୍ଟୁ ଭାଇ କତିକି ଯାଇଥିଲି ସେ ମୋତେ ମନା କରିଦେଲେ କ'ଣ ପାଇଁ ଜାଣିଛନ୍ତି ସେ କହିଲେ ତମେ ଏବେ ଘରକୁ ଆସନି ଆମେ ସୁଟିଂରେ ଅଛେ ମାନେ ଆଉ କେତେବେଳେ ଆସେ କିନ୍ତୁ ଘରେ ଥିଲେ ସେ ମିଛ କହିଲେ ସେଥିପାଇଁ ସେ ମିଛ କହିଲେ କିନ୍ତୁ ମୁଁ କିଛି ଲୋକଙ୍କର ବୁଝିନି ସେ ଘର କେତେ ଥିଲେ ତାଙ୍କର ଭିଡ଼ିଓ ପୋଷ୍ଟ ହେଇଛି ମୁଁ ଦେଖିଛି ଜାଣିଛି କିନ୍ତୁ ସେ ବହୁତ ମିଛ କହିଲେ କାହିଁକି ନା ସେ ବଡ଼ ୟୁଟ୍ୟୁବର ହେଇଗଲେ ବୋଲିକି ଆଉ ତାଙ୍କର ମାନେ ଯେଉଁମାନେ ବଡ଼ ହେଇଗଲେଣି ୟୁଟ୍ୟୁବର ପଇସା ବାଲା ହେଇଗଲେଣି ଆଜିକାଲି ଦୁନିଆର ପଇସା ବାଲା ହେଇଗଲେ ତାଙ୍କ ମନ ଭିତରେ ମାନେ ଟିକେ ଗରିବିତା ଘମଣ୍ଡ ଆସିଯାଉଛି ସେ ଆଉ ମାନେ ପଚାରିବେନି ଯେଉଁମାନେ ବଡ଼ ୟୁଟ୍ୟୁବର ହେଲେଣି ତାଙ୍କୁ ତୁମେ ମେସେଜ୍ କର ରିପ୍ଲାଏ ଦେବେନି ରିପ୍ଲାଏ ମୋଟେ ଦେବେନି ସେ ପଚାରିବେନି ମୁଁ ଯେତେ ଥର ତାଙ୍କୁ ସପୋର୍ଟ ମାଗି ମୋଟେ ଶୁଣିବେନି କାହିଁକି ଜାଣିଛନ୍ତି ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବରଙ୍କର ଘମଣ୍ଡ ଆସିଗଲାଣି ଆଉ ଯେଉଁମାନେ ଛୋଟ କ୍ୟାରେକ୍ଟର ଅଛନ୍ତି ଏବେ ଛୋଟ ମୋ ତଳକୁ କିନ୍ତୁ ସେଇମାନଙ୍କୁ ତମେ ସମସ୍ତେ କମେଣ୍ଟ କରନ୍ତୁ ତାଙ୍କୁ ଟିକେ ଇଏ କରନ୍ତୁ ସପୋର୍ଟ କରନ୍ତୁ ସେମାନେ ତମ ସପୋର୍ଟକୁ ସେ ରିଟର୍ନ କରିବେ ଆଉ ରିପ୍ଲାଏ ଦେବେ କମେଣ୍ଟର କିନ୍ତୁ ସେଇମାନଙ୍କୁ ମୁଁ ହାତ ଯୋଡ଼ୁଛି ଯେଉଁ ମୋର ଛୋଟ ମାଇଁ ଯେଉଁମାନେ ମୋର ଛୋଟ କ୍ୟାରେକ୍ଟରଙ୍କୁ ୟୁଟ୍ୟୁବର ମାନଙ୍କୁ ଫ୍ୟାମିଲିକୁ ବହୁତ ଧନ୍ୟବାଦ ସେମାନେ ମୋତେ ଆଜି 50 ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କ ପାଇଁ ମୁଁ ଗୋଟେ ବହୁତ ହାତ ଯୋଡ଼ି କହୁଛି ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ସପୋର୍ଟ ଏମିତି ଲାଗିଥାଉ ଯୋଡ଼ିକି ସମସ୍ତେ ଏମିତି ଭଲ ପାଇବା ସପୋର୍ଟ ଦେଇଥାନ୍ତୁ ମୋତେ ଟିକେ ଆଉ ଆପଣଙ୍କୁ ଏମିତି ବି ସପୋର୍ଟ ମିଳିବ ଆପଣ ଯେମିତି ଆମକୁ ବି ଦେଇପାରିବେ ଆମେ ବି ସେମିତି ଆପଣଙ୍କୁ ବି ସପୋର୍ଟ କରିବୁ ସେମିତି ଆଜି ଦେଖ ଏକଲା ସବୁବେଳେ ତମେ ନିଜ ପାଇଁ ସବୁବେଳେ ଚାହିଁବ ନା କିନ୍ତୁ ସେଟା ବଢ଼ିପାରିବନି ଆମକୁ ମାନେ ତାଙ୍କୁ ବି ସପୋର୍ଟ ଦେଇପାର ଆମକୁ ବି ଦେଇପାର ସମସ୍ତଙ୍କୁ ମିଳିମିଶିକି ଚାଲ ସପୋର୍ଟ ପାଇପାରିବ ସମସ୍ତେ ଆଗକୁ ଯାଇପାରିବ ମୁଁ ଠିକ୍ କହୁଛି ଭୁଲ କହୁଛି ସାଙ୍ଗମାନେ ଏଇ ଭିଡ଼ିଓରେ ମୋତେ ଟିକେ ଗୋଟେ କମେଣ୍ଟ କରିକି କହିବ କିନ୍ତୁ ଆଉ ମୁଁ ଯେଭଳିଆ ପରିସ୍ଥିତିରେ ନା ମୋ ଦୁଃଖ କେହି ସହିପାରିବନି ଜାଣିଛନ୍ତି ସାଙ୍ଗମାନେ ମୋ ଦୁଃଖ କେହି ସରିପାରିବେନି ମୋ ଯେଭଳିଆ କଷ୍ଟରେ ପିଣ୍ଟୁ ରୂପାଙ୍କୁ କହୁଛି ମୁଁ ଆଜି ଏତେ ଗରିବ ଲୋକଟେ ସପୋର୍ଟ ମାଗୁଛି ତାଙ୍କୁ ଟିକିଏ ବୋଲିକି ତାଙ୍କ ଦୁଃଖ ଇଏ ନାହିଁ କିନ୍ତୁ ଆଉ କ'ଣ କରିବି ମୋ ଦୁଃଖ ତ ଆପଣମାନେ ବୁଝିପାରିବ କ'ଣ ଯିଏ ମାନେ ବୁଝିଛନ୍ତି ମୋ ସବସ୍କ୍ରାଇବର ତାଙ୍କୁ ବହୁତ ଧନ୍ୟବାଦ ଯେଉଁ ଭଉଣୀମାନେ ଭାଉଜମାନେ ମୋ ସବସ୍କ୍ରାଇବ୍ ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ସେମାନେ ମୋ ଦୁଃଖ କଥା ଠିକ୍ ବୁଝୁଛନ୍ତି ଆଉ ମୁଁ ତାଙ୍କୁ ବି ସପୋର୍ଟ କରୁଛି ସେ ବି ମୋତେ ସପୋର୍ଟ କରୁଛନ୍ତି ଏମିତି ସପୋର୍ଟ ଲାଗିଥାଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ସବୁବେଳେ ସାଙ୍ଗମାନେ ସବୁବେଳେ ସାଥି ହେଇକି ରୁହ ସମସ୍ତେ ମାନେ ଆଗକୁ ଯିବା ପାଇଁ ଆଉ ଶୁଣନ୍ତୁ ସାଙ୍ଗମାନେ ମୁଁ ଯେଭଳିଆ କଷ୍ଟ ରହିଛି ଏମିତି କଷ୍ଟ କେଜାଣି ଏକ ତ ମୋ ସ୍ୱାମୀର ରୋଜଗାର ନାହିଁ ଘର ଚଳୁଛି ଯେ କଷ୍ଟର ମୋର କାମ କରିକି ଖାଉଛି ବିଲବାଡ଼ିରୁ ଖଟିକି ଆଣି ଛୁଆଙ୍କୁ ମାନଙ୍କୁ ଖର୍ଚ୍ଚ ଦିଏ ଆଉ ଏ ଲୁଗାପଟା ପିନ୍ଧୁଛି ନା ମୁଁ ନିଜେ କିଣେନି ଜାଣିଛନ୍ତି ମୁଁ ମିଛ କହୁନି ସାଙ୍ଗମାନେ ମିଛ କହୁନାହିଁ ଏ ଲୁଗାପଟା ଯେଉଁ ପିନ୍ଧୁଛି ନା କିନ୍ତୁ ମୁଁ ମୋଟେ କିଣିକି ଆଣୁନାହିଁ ସାଙ୍ଗମାନେ ଜାଣିଛନ୍ତି ପର ଲୁଗାପଟା ମୁଁ ପିନ୍ଧୁଛି ଯେ ପିନ୍ଧିକି ଦେଉଛନ୍ତି ସେଇମାନଙ୍କର ଲୁଗାପଟା ମୁଁ ଆଜି ମୋ ଭାଗ୍ୟରେ ଆଜି ଏଇଆ ଥିଲା ପିନ୍ଧିବାକୁ ପଡ଼ୁଛି ପରଲୋକ ଦେଉଛନ୍ତି ଲୁଗାପଟା ମୋତେ ସବୁକିଛି ମାନେ ମୋତେ ସାହାଯ୍ୟ କରୁଛନ୍ତି କିନ୍ତୁ ମୁଁ କିଛି ଜିନିଷ କିଣି ପାରୁନି ମୋତେ ଏତେ ଅର୍ଥ କେଉଁଠି ଆଣିବି କେଉଁଠୁ ପଇସା ଆଣିବି ଅର୍ଥ କେଉଁଠୁ ଖର୍ଚ୍ଚ କରିବି ଏ ଚୁଡ଼ି କତୁରୁ ଦେଖନ୍ତୁ ଚୁଡ଼ି କତୁରୁ ଆଉ ଘରରେ ଯେଉଁ ମୋର ଡ୍ରେସ୍ କପଡ଼ା ସବୁ ମାନେ ପର ଲୋକ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଯେ ବଡ଼ ବଡ଼ିଆ ଲୋକ ତାଙ୍କ ଘରୁ ମୁଁ କାମ ଫାମ କରତେ ଯାଏ ସେମାନେ ମୋତେ ଲୁଗାପଟା ଦେଇଦିଅନ୍ତି ତାଙ୍କରି ଲୁଗାପଟା ପିନ୍ଧିକି ମୋ ଦିନ କଟିଯାଉଛି ଦିନ ଆଉ କ'ଣ କରିମି କୁହନ୍ତୁ ସାଙ୍ଗମାନେ ଆପଣମାନେ ଯଦି ଚାହୁଁଛନ୍ତି ଭଉଣୀଟା ଟିକେ ଜଲ୍ଦି ସପୋର୍ଟ କରନ୍ତୁ ଆଗକୁ ନେବା ପାଇଁ ସେ ଆଇଡ଼ିରେ ଯେତିକି ଭଲ ପାଇବା ଥିଲା ମୁଁ ଏମିତି ସପୋର୍ଟ କରନ୍ତୁ ପ୍ଲିଜ୍ ଜଲ୍ଦି କିନ୍ତୁ ସେ ଆଇଡ଼ିଟା ମୋର ଡିଲିଟ୍ ହେଇଗଲା କତରୁ ମୁଁ ବହୁତ ଭାଙ୍ଗି ପଡ଼ିଛି ବହୁତ ଚିନ୍ତାରେ ରହିଛି
କିନ୍ତୁ ମୋ ମୁଣ୍ଡ ପୁରା ପାଗଳ ଭଳିଆ ହେଇଯାଉଛି। କିନ୍ତୁ ବହୁତ କଷ୍ଟ, ଛୁଆଟା ବେଳରୁ ମୁଁ ବହୁତ ଦୁଃଖ ସହିଯାଇଛି ସାଙ୍ଗମାନେ। କିନ୍ତୁ ବାପ ମା ସିନା ଜନ୍ମ ଦେଇଦେଲେ ପରଘରକୁ, କିନ୍ତୁ ଶ୍ୱଶୁର ଘର ସୁଖ ପାଇ ବୋଲିକି, କିନ୍ତୁ ଶ୍ୱଶୁର ଘର କେଉଁ ସୁଖ ମିଳିଲା ନାହିଁ ମୋତେ। ସ୍ୱାମୀ ତ ସ୍ୱାମୀ ଭଳିଆଟେ ଭାଗ୍ୟରେ ଏମିତି ଲେଖା ହେଲା, ତାଙ୍କ କଥା ନା ଭଲ ପାଇବେ, କେଉଁ ସୁଖ ନା କିଛି ନାହିଁ। ଶାଶୁ ମୁଁ ଭାବିନି ମା ଭଳିଆ, କିନ୍ତୁ ସିଏ ସେଭଳିଆ ନୁହେଁ। କାହିଁକି ନା ମୁଁ ଭାବିନି ସିଏ ପେଟକୁ ନଗେଇବ ଟିକେ ଶାଶୁ ବୋଲିକି, ଝିଅ ଭଳିଆ ଭାବିବ, କିନ୍ତୁ ସେ ସେମିତି ମୋତେ ଭାବିଲେନି। କ'ଣ ପାଇଁ ଜାଣିଛନ୍ତି? ଆଜିକାଲି ଯେ ପୁଅ ବୋହୂ କତିର ପଇସା ଥିବ ସେ ଶାଶୁ ନିଶ୍ଚିତ ସେ ପୁଅ ବୋହୂକୁ ଭଲ ପାଇବ। କିନ୍ତୁ ମୋ ଶାଶୁଙ୍କର ଚାରିଟା ପୁଅ, ଚାରିଟା ବୋହୂ। ଆଜି ଆମ କତିରେ କିଛି ନାହିଁ ବୋଲିକି ସେ ଆମକୁ ପଚାରୁନି କି ଆମକୁ କାଣି କେଉଁଠି କିଛି ଦେଇନି। ସେ ବୋହୂମାନଙ୍କୁ ସେ ପୁଅମାନଙ୍କୁ ଦେଇଛି, କାହିଁକିନା ସେମାନେ ତାକୁ ଭଲ ଭଲ ଖାଇବାକୁ ଦେଉଛନ୍ତି ସେଥିପାଇଁ। କିନ୍ତୁ ମୁଁ କେଉଁଠୁ ଆଣିବି ଦେମି କୁହନ୍ତୁ ସାଙ୍ଗମାନେ? ଏତିକି ଯଦି ବୁଝିପାରୁଥିବ ସାଙ୍ଗମାନେ ମୋ ଦୁଃଖ କଥା ଥିବ। କ'ଣ କରିମି ସାଙ୍ଗମାନେ? ବହୁତ ବାଧୁଛି ମୋ କଷ୍ଟ, ମୋ ଜୀବନରେ କେହି ସହିପାରିବେନି। ମୁଁ ଯେ ଭଳିଆ ସହିଛି ବହୁତ ବାଧୁଛି ମୋତେ, କିନ୍ତୁ ମୁଁ ମୋ ଛୁଆଙ୍କ ପାଇଁ ଖାଲି ବଞ୍ଚିଛି। ମୋ ଜୀବନର ବହୁତ କଷ୍ଟ ସହିଲେଣି। ଭଗବାନ ଏତେ ନିଷ୍ଠୁର ହେଇଛନ୍ତି ମୋ ପାଇଁ। ମୋ ଜୀବନକୁ ମୁଁ ଏମିତି ଚାହୁଁଛି ମରିଯିମି, କି ବିଷ ଖାଇକି ମରିଯିମି, କି ଫାଶୀ ଲାଗିନି, ଏହା ମୁଁ ଚାହୁଁଛି। ସବୁବେଳେ ମୋ ମୁଣ୍ଡ କାମ କରୁନି ପାଗଳ ଭଳିଆ, କିନ୍ତୁ ଛୁଆଙ୍କ ପାଇଁ ଖାଲି ବଞ୍ଚିଛି। ତେଣୁ ମୋର ଆଉ କାହା ପାଇଁ କିଛି ଏତେ ଦୁଃଖ ନାହିଁ, ଖାଲି ଛୁଆଙ୍କ ପାଇଁ। ମୁଁ ଯଦି ଚାଲିଯିବି ମୋ ଛୁଆମାନେ ଭାସିଯିବେ। ମୋ ଦ୍ୱାରା ବଞ୍ଚିଛନ୍ତି, ଆଜି ମୋ ଛୁଆମାନଙ୍କୁ କିଏ ଦେବ, କିଏ ଚାହିଁବ? ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ମୋ କଥାଟା ଆପଣମାନେ ତ ଜାଣିନାହାନ୍ତି ମୋ ଦୁଃଖ କଥା, କିନ୍ତୁ ଆପଣମାନଙ୍କ ଦ୍ୱାରା ମୁଁ ଏକ ଦୁଃଖ କଥା ସେୟାର କରୁଛି। କେହି ଖରାପ ଭାବିବନି। ସମସ୍ତଙ୍କର ଭାଇ ଓ ଭଉଣୀମାନେ ଭାଉଜମାନଙ୍କୁ କ୍ଷମା କରିଦେଉଛି। ଏ ଭଉଣୀଟାକୁ ଟିକେ ସପୋର୍ଟ କରିବା ପାଇଁ, ଉଦ୍ଧାର କରନ୍ତୁ, ଆଗକୁ ନେବା ପାଇଁ ରହୁଛି। ଏତିକି କହିକି ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ସପୋର୍ଟ କରିପାରିବ, ମୋ ଜୀବନର ସବୁ ସୁଖ ଆସିଯିବ। କିନ୍ତୁ ଆପଣଙ୍କ ଦ୍ୱାରା, ଆପଣ ଯଦି ସପୋର୍ଟ କରିବ, ଚାହିଁବ ମୋତେ ହେଲ୍ପ କରିବା ପାଇଁ, କିନ୍ତୁ ମୋ ସୁଖରେ ମୁଁ ଟିକେ ହସିବି। କିନ୍ତୁ ମୋ ଜୀବନ ସାରା ବହୁତ କାନ୍ଦିଲିଣି, ସତ କଥା ବହୁତ କାନ୍ଦିଲିଣି। ମୋ ଜୀବନରେ ଏମିତି ଭଗବାନ ମୋ ଭାଗ୍ୟରେ ଲେଖିଛନ୍ତି, ସୁଖ ବୋଲିକି ମୋ ଭାଗ୍ୟରେ କିଛି ନାହିଁ। ମରୁ ଆଜି ବଞ୍ଚିଛି, କିନ୍ତୁ ମୁଁ କେତେ ଥର ମରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ କେହି ସହାୟ ନାହାନ୍ତି। ମୋତେ କେହି ମୋ ନିଜର ଭଳିଆ କେହି ମୋତେ ଟିକେ ନାହାନ୍ତି। ମୋତେ ଟିକେ ମୋ ସୁଖ ଦୁଃଖରେ ଟିକେ ସାନ୍ତ୍ୱନା ଦେବାକୁ ମୋ ପାଖରେ କେହି ନାହାନ୍ତି। ସାଙ୍ଗମାନେ ମୋର ଏତିକି କହିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଲଭ୍ ୟୁ ଭାଇ ଭାଉଜଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଟିକେ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ।